ବୋଉ ସବୁବେଳେ ତମେ ରୋଷେଇ କରୁଛ ଆମେ ଖାଉଛୁ ଆଜି ତମେ କଣ ଖାଇବା କୁହ ମୁଁ ବନେଇବି। କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡେଇ ଦଉ କଳା କାହ୍ନୁ ମୁଁ ତୋର ତୁ ଯୋ ସଦା ପରି ମା ମୋର ତୋ ଗର୍ଭରୁ କାଢି ମତେ ଆଣି ଦେଖେଇଲୁ ରେ ସଂସାର ତୋ ହାତ ମୋ ମଥାରେ ରହିଥିଲେ ପାଦ ଧୂଳି ତୋର ନଉଥିଲେ ମୁଁ କିଛି ଖୋଜିବିନି। ବୋଉ ନିଅ ତମ ଖାଇବା ହେଇଗଲା ଖାଇକୁ କେମିତି ଲାଗୁଛି? ତୋ ବିନା ମୁଁ ରହିପାରିବି। टेस्टी।